ଧାନ ଫୁଲ କାନଫୁଲ। ଭାଉଜ ହାତରୁ କାଢ଼ି ଦେବାରୁ ବାଲା ଦିପଟ ମୁକୁଳୁଥିଲା ଧାନ କ୍ଷେତ। ଭାଇଙ୍କ ବୁନ୍ଦା ବୁନ୍ଦା ଝାଳ ପିଇ ବତୁରି ଉଠିଲା ମାଟି। କେଇଟା ଦିନରେ ପାଣି ଚୁକୁ ଚୁକୁ କ୍ଷେତରୁ ଫୁଲ ଉଡ଼େଇଲା ଧାନ। ଭାଉଜ ବାହାଘର ବର୍ଷ ବଡ଼ ଡାକ୍ତରଖାନା ଗଲେ ବୁଢ଼ା ବାପା। କାନଫୁଲ ନାକବୁଣା ବନ୍ଧା ପଡ଼ିଲା ସରପଞ୍ଚ ଘରେ। ବାପାଙ୍କ କାଶରେ ହାବୁକା ହାବୁକା ରକ୍ତ। ବାପାଙ୍କ କାଶରେ ହାବୁକା ହାବୁକା ରକ୍ତ। ଘରଟା ଯାକର ରକ୍ତ ପିଇ ପିଇ ବାପା ଚାଲିଗଲେ ଦିଗଳ ଆଡ଼େ। କୋଳ ପୁଅକୁ କାଖରେ ଜାକି ଫେରି ଆସିଲା ନଣନ୍ଦ ଶାଶୁ ଘରୁ। ଗିରସ୍ତ ଗଞ୍ଜଣାର ଚିହ୍ନ ଥିଲା ଦେହ ସାରା। ମାଳି ଲଗା ମଙ୍ଗଳସୂତ୍ର ବିକି ଭାଉଜ ମଙ୍ଗୁଳେଇଲେ ନଣନ୍ଦକୁ। ବେଭାର ନେଇ ବାହୁଡ଼ି ଗଲା ସେ ଶାଶୁଘର। ବେଭାର ନେଇ ବାହୁଡ଼ି ଗଲା ସେ ଶାଶୁ। ଫୁଙ୍ଗୁଳା ହାତରେ ପାଣି କାଚ, ଲଙ୍ଗଳା ବେକରେ ପଥରମାଳି, ନାକଚଣା ଜାଗାରେ ନିମ୍ବ ଖିଲ ନାଇ ଭାଉଜ ଦିଶିଲେ ଆଗଠାରୁ ଅଧିକ ସୁନ୍ଦର। ନାକଚଣା ଜାଗାରେ ନିମ୍ବ ଖିଲ ନାଇ ଭାଉଜ ଦିଶିଲେ ଆଗଠାରୁ ଅଧିକ ସୁନ୍ଦର। ବାକି ରହିଲା କାନଫୁଲ। ଦାରିଦ୍ର୍ୟର ଦୀର୍ଘଶ୍ୱାସ ହୋଇ ଶୋଇଗଲା ଅନ୍ଧାରର ଜୋଣ ମସିଣାରେ। ଲୁହ ଟୋପା ହେଇ ଝରିଲା ଭାଇଙ୍କ ଛାତି। ଦାରିଦ୍ର୍ୟର ଦୀର୍ଘଶ୍ୱାସ ହୋଇ ଶୋଇଗଲା ଅନ୍ଧାରର ଜୋଣ ମସିଣାରେ। ଲୁହ ଟୋପା ହେଇ ଝରିଲା ଭାଇଙ୍କ ଛାତି। ସକାଳୁ ଚାଳରେ ଆସି ବସିଲା ହଳଦୀ ବସନ୍ତ। ଭାଉଜ ପାଲଟି ଗଲେ ଗର୍ଭିଣୀ ଧାନ। ସକାଳୁ ଚାଳରେ ଆସି ବସିଲା ହଳଦୀ ବସନ୍ତ। ଭାଉଜ ପାଲଟି ଗଲେ ଗର୍ଭିଣୀ ଧାନ କ୍ଷେତ। ଧାନ ସିଂସା କ୍ଷୀର ଢୋକୁ ଢୋକୁ କ୍ଷୀର ସମୁଦ୍ର ବନ୍ଦୀ ହେଲା ଭାଉଜଙ୍କ ଛାତିରେ। ଭାଇ କହିଲେ, "ଆଖି ବୁଜ।" ଭାଇ କହିଲେ, "ଆଖି ବୁଜ, ଆଜି ଆଣିଛି ତମ ପାଇଁ କାନ ସଜ।" ଭାଉଜ ଦେଖିଲେ ସୁନା ଆଉଟା ଧାନ କେଣ୍ଡା। କହିଲେ, "ଇଏ ଗୁରୁବାରୀ, ଇଏ ଗୁରୁବାରୀ କାନ ଫୁଲ ଆମ ଭବିଷ୍ୟତ।" ଭାଇ ଏବେ କ୍ଷେତକୁ ଗଲେ କୁଆଁ କୁଆଁ ପ୍ରାର୍ଥନାରେ ପୁରି ଉଠେ ଧାନ କ୍ଷେତ। ପବନ ଗାଏ, ଧୋରେ ବାଇଆ ଧୋ। ଧାନ ପତର କାକର ବୁନ୍ଦାରେ ଦିଶେ ଭାଉଜଙ୍କ ପ୍ରତିବିମ୍ବ। କାନଫୁଲ କଥା ପଡ଼ିଲେ, କାନଫୁଲ କଥା ପଡ଼ିଲେ ହସି ଉଠନ୍ତି ଭାଇ ଭାଉଜ, ହସି ଉଠେ ଧାନ କ୍ଷେତ। ହସି ଉଠନ୍ତି ଭାଇ ଭାଉଜ, ହସି ଉଠେ ଧାନ କ୍ଷେତ। ଓଡ଼ିଆ କୃଷି ସଂସ୍କୃତି ନିଅଣ୍ଟିଆ ପରିବାରରୁ ବଡ଼ ହେଇଥିବା ମୋରି ପରି ସବୁ ଓଡ଼ିଆମାନଙ୍କ ପାଇଁ ଏ କବିତାଟି ଉତ୍ସର୍ଗ। ବିଶେଷ କରି ମୋର ପ୍ରିୟ ସାନ ଭାଇ ଭାଗବତ ବେହେରା, ପ୍ରଫେସର, ରେଭେନ୍ସା ୟୁନିଭର୍ସିଟି, ତା ପାଇଁ ଏ କବିତାଟି ବିଶେଷ ଉତ୍ସର୍ଗ। କବିତାର ଜୟ ହେଉ, ଲୁହର ଜୟ ହେଉ, ଧାନର ବି ଜୟ ହେଉ।